ମ୍ୟାଡ଼ାମ୍ କୁ ଦେଖିକି ଆଜି ମୋତେ ବହୁତ ଖୁସି ଲାଗିଲା। ମୁଁ ଡ୍ୟୁଟି ସେଥିପାଇଁ ଯାଇନି। ବହୁତ ହିଁ ଆମ ଅଞ୍ଚଳକୁ ସେ ପରିବର୍ତ୍ତନ କରିବ ବୋଲିକି ଆଶା ରଖିଛୁ ଆମେ। ହେଇଗଲାଣି ଆଜ୍ଞା, 1.5 ଘଣ୍ଟା ହେଇଗଲାଣି ଅପେକ୍ଷା କରି ରହିଥିଲୁ। ବାପା ମା, ଇଏ ମୋ ଭାଇଙ୍କ ଝିଅ, ଭାଇଙ୍କ ପୁଅ, ମୋ ଝିଅ ଆସିଛୁ ଆଜ୍ଞା। ବହୁତ ଖୁସି ଅଛୁ ଆଜ୍ଞା। ଆମ ଅଞ୍ଚଳକୁ ରାଷ୍ଟ୍ରପତି ଯେତେବେଳେ ଆସିଲେ ଆମ ମନ ବହୁତ ଖୁସି, ତେଣୁକରି ଆମେ ଦେଖିବା ପାଇଁ ଆସିଥିଲୁ। ଆମେ ଉପରବେଡ଼ାରୁ ଆସୁଛୁ, ଆମେ 2 ଘଣ୍ଟା ସମୟରୁ ଧରିକରି ଆସିକରି ଯେଉଁଠି ଓଲିବ ସେଇ ପଡ଼ିଆ ପାଖରେ ଆସିକରି ଉପସ୍ଥିତ ଥିଲୁ। ହଁ, ଦେଖିଲୁ, ଆମେ ସବୁକିଛି ଦେଖିଲୁ। ତା ସେ ଚାଲିକରି ଗଲା ଆମ ସାମ୍ନାରେ, ସେଗୁଡ଼ାକ ବି ଆମେ ଦେଖିସାରିଲୁ। ଆମ ଲୋକାଲ ଲୋକ, ସେ ସବୁବେଳେ ପାଦରେ ଚାଲିକରି ସେ ବାହାରିଲେ ମେନ୍ ରୋଡ଼କୁ, ଆଉ ଆସିକରି କାର୍ରେ ବସିକରି ସେ ଚାଲିଗଲେ। ହଁ, ନମସ୍କାର କଲେ, ନମସ୍କାର କରିକରି ସେ ଫିଲ୍ଡରୁ ବାହାରିକରି ଆସିଲେ। ହଁ, ଆମର ସମସ୍ତଙ୍କର ବହୁତ ଖୁସି। ଆମେ ଉପରବେଡ଼ା ଗାଁରୁ, ହଁ ତାଙ୍କ ଗାଁରୁ 2 ଘଣ୍ଟା, ବହୁତ ଖୁସି ଲାଗୁଛି। ବହୁତ ଖୁସି ଆଜ୍ଞା, ବହୁତ ଖୁସି। ସେ ଅଞ୍ଚଳର ପାଇଁ ବହୁତ କିଛି ସେ ଧୈର୍ଯ୍ୟ ଧରି ଆଗରୁ ରହିଥିଲେ, ଆମ ସହିତ ମିଶିଥିଲେ, ଆମ ଅଞ୍ଚଳର ସେ ବିକାଶ ବି କରିଛନ୍ତି। ଆଉ ଏତେ ବଢ଼ିଆ ଲୋକଙ୍କ ସହିତ ମିଶିକି ଚାଲି ଚାଲି ଗଲେ ତାଙ୍କ ଆଗ ଭଳିଆ ସେ ପ୍ରାକ୍ଟିସ୍ଟା ଅଛି ଆଜ୍ଞା, ସେ ଚାଲିବା ତାଙ୍କ ପାଇଁ କୌଣସି ଅସୁବିଧା ନାହିଁ। ହଁ, ଆଗ ଭଳିଆ ସବୁ ଅଛି, ସମସ୍ତଙ୍କ ସହିତ ମିକ୍ସିଂ ଭଲ ଅଛି। ହଁ, ବହୁତ ଭଲ ଲାଗିଲା ଆଜ୍ଞା, ବହୁତ ଖୁସି ଅଛୁ, ଆଉ ଆମେ ଅଞ୍ଚଳବାସୀ ବି ବହୁତ ଖୁସି ଅଛୁ।